କଳାହାଣ୍ଡି ଆମକୁ ବଞ୍ଚିବାର ରାସ୍ତା ଦେଖାଇ ପାରିବ। ଏକ ଶିଳ୍ପଗ୍ରାମ ପରିବର୍ତ୍ତନର ଏକ ମଡେଲ ହୋଇଛି। କିନ୍ତୁ ବକ୍ସାଇଟ୍ ବିନା ଏହାର କାହାଣୀ ଏଠାରେ ଶେଷ ହୁଏ। ଦିନ ଥିଲା, କଳାହାଣ୍ଡି କେବଳ ଏକ ଜିଲ୍ଲା ନଥିଲା, ଏହା ନିରାଶାର ପ୍ରତିଶବ୍ଦ ଥିଲା। ଏହା ଏପରି ଏକ ଶୁଷ୍କ ଭୂମି ଥିଲା, ଯେଉଁଠାରେ ଆଶା ମଧ୍ୟ ମରିଯାଇଥିବା ପରି ମନେ ହେଉଥିଲା। ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଲାଞ୍ଜିଗଡ଼ରେ ଅଭାବ, ଅସୁବିଧା ଓ ଖାଦ୍ୟ ସଙ୍କଟ ଦୂର କରିବା ପାଇଁ ଏଠାକାର ମାଆମାନେ ସେମାନଙ୍କ ପିଲାମାନଙ୍କୁ କିଛି ଟଙ୍କା ବିନିମୟରେ ବିକ୍ରି କରୁଥିଲେ ବୋଲି ଅଭିଯୋଗ ହୁଏ। ଏଠାରେ ରାସ୍ତା, ଚାକିରି, ସ୍କୁଲ, ହସ୍ପିଟାଲ କିମ୍ବା ସମ୍ମାନ ନଥିଲା। ଥିଲା ତ କେବଳ ନିରବତା ଓ ଯନ୍ତ୍ରଣା। ତାପରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଲା। ଆଲୁମିନିୟମର ଝଲକ ଓ ପାହାଡ଼ର ପ୍ରତିଶ୍ରୁତି ସହ ଲାଞ୍ଜିଗଡ଼ର ହୃଦୟରେ ଏକ ଆଲୁମିନା ରିଫାଇନାରୀ ଗଢ଼ି ଉଠିଲା। ଧୀରେ ଧୀରେ କଳାହାଣ୍ଡି ପୁଣି ନିଶ୍ୱାସ ନେବାକୁ ଆରମ୍ଭ କଲା। 2003 ମସିହା ପୂର୍ବରୁ ଲାଞ୍ଜିଗଡ଼ ଏକ ବିଚ୍ଛିନ୍ନାଞ୍ଚଳ ଭାବେ ପରିଗଣିତ ହେଉଥିଲା। ଏଠାରେ ପକ୍କା ରାସ୍ତା, ସ୍ଥାୟୀ ବିଦ୍ୟୁତ୍ କିମ୍ବା ଆନୁଷ୍ଠାନିକ ଚାକିରି ନଥିଲା। ଥିଲା କେବଳ ନିରାଶା। 80%ରୁ ଅଧିକ ପରିବାର ଋତୁକାଳୀନ ଚାଷ କିମ୍ବା ଦିନମଜୁରୀ ଉପରେ ନିର୍ଭର କରୁଥିଲେ। ସାକ୍ଷରତା ମାତ୍ରା କମ୍ ଥିଲା। ସ୍ୱାସ୍ଥ୍ୟ ସେବାର କୌଣସି ସୁବିଧା ନଥିଲା। ଲୋକମାନେ ଜୀବିକା ପାଇଁ ସେମାନଙ୍କ ପିଲାମାନଙ୍କୁ ଆନ୍ଧ୍ରପ୍ରଦେଶର ଇଟାଭାଟିକୁ କାମ କରିବାକୁ ପଠାଉଥିଲେ, କାରଣ ଏଠାରେ କୌଣସି ସୁବିଧା ନଥିଲା। ତେବେ 2007 ମସିହାରେ ଏକ ସାହସିକ ଶିଳ୍ପ ପଦକ୍ଷେପ ସବୁକିଛି ବଦଳାଇ ଦେଲା। ବେଦାନ୍ତ ଲାଞ୍ଜିଗଡ଼ରେ ଏହାର ଆଲୁମିନା ରିଫାଇନାରୀ ସ୍ଥାପନ କଲା, ଯାହା ଭାରତର ସବୁଠାରୁ ବିସ୍ତୃତ ଅଞ୍ଚଳରେ ଏପରି ପ୍ରଥମ ଦୁଃସାହସିକ କାର୍ଯ୍ୟ ଥିଲା। ପ୍ରଥମ ଥର ପାଇଁ କେବଳ ମାନଚିତ୍ରରେ ନୁହେଁ, ଲାଲ ମାଟିରେ ରାସ୍ତା ନିର୍ମାଣ ହେଲା, ବିଦ୍ୟୁତ୍ ତାର ଟଣା ହେଲା, ଯେଉଁଠାରେ ପୂର୍ବରୁ କେବଳ ଅନ୍ଧକାର ଥିଲା। ପ୍ରତ୍ୟେକ ଘରେ ନୂତନ ଚାକିରିର ସୁଯୋଗ ଦେଖାଗଲା। ଲାଞ୍ଜିଗଡ଼ ରିଫାଇନାରୀ ପରିବର୍ତ୍ତନର ବୀଜ ବୁଣିଲା ଏବଂ କଳାହାଣ୍ଡି ଧୀରେ ଧୀରେ ବିକାଶ ଦିଗରେ ବଢ଼ିବାକୁ ଆରମ୍ଭ କଲା। ଆଜି ଲାଞ୍ଜିଗଡ଼ ଓ ଏହାର ଆଖପାଖରେ ବେଦାନ୍ତ ଆଲୁମିନା ରିଫାଇନାରୀ କେବଳ ଉତ୍ପାଦନ କରୁନାହିଁ, ବରଂ ଜୀବିକା ନିର୍ବାହକୁ ପ୍ରୋତ୍ସାହିତ କରୁଛି। ଏହି ରିଫାଇନାରୀ ପ୍ରତ୍ୟକ୍ଷ ଭାବେ ଓ ଏହାର ଇକୋସିଷ୍ଟମ ମାଧ୍ୟମରେ ଅଞ୍ଚଳର ସର୍ବବୃହତ୍ ନିଯୁକ୍ତି ଉତ୍ସ ହୋଇଛି। ଅଧା ଶ୍ରମଶକ୍ତି କଳାହାଣ୍ଡିରୁ ବିନିଯୋଗ ହେଉଛି। ସ୍ଥାନୀୟ ଲୋକମାନେ ଏବେ କାରଖାନା ଭିତରେ ଏବଂ ଏହାର ଚାରିପାଖରେ ଲଜିଷ୍ଟିକ୍, ଖାଦ୍ୟ, ମରାମତି, ବାଣିଜ୍ୟ ଓ ଇଟା ତିଆରି ୟୁନିଟ୍ରେ କାମ କରୁଛନ୍ତି। ଲାଞ୍ଜିଗଡ଼ ଏକଦା ଏପରି ସ୍ଥାନ ଥିଲା, ଯେଉଁଠାରେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଶେଷ ହୋଇଯାଉଥିଲା। ବିଦ୍ୟାଳୟଗୁଡ଼ିକରେ କର୍ମଚାରୀ ଅଭାବ ଥିଲା। ଅନେକ ପିଲା ପଞ୍ଚମ ଶ୍ରେଣୀ ପୂର୍ବରୁ ପାଠପଢ଼ା ଛାଡ଼ି ଦେଉଥିଲେ। ଇଂରାଜୀ ମାଧ୍ୟମ ବିଦ୍ୟାଳୟର କୌଣସି ବିକଳ୍ପ ନଥିଲା। ବେଦାନ୍ତ ପ୍ରଥମେ ଇଂରାଜୀ ଶିକ୍ଷା ଭିତ୍ତିଭୂମି ପ୍ରତିଷ୍ଠା କରିଥିଲା, ଯେଉଁଠାରେ ପୂର୍ବରୁ କୌଣସି ଶିକ୍ଷାଗତ ଭିତ୍ତିଭୂମି ନଥିଲା। ଆଜି ଲାଞ୍ଜିଗଡ଼ରେ ଏକ ଆଧୁନିକ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ହଜାରେରୁ ଅଧିକ ଶିକ୍ଷାର୍ଥୀ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କ ମଧ୍ୟରୁ ଅନେକ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ। ଏହା ସହିତ କମ୍ପାନୀ ସରକାରୀ ସ୍କୁଲଗୁଡ଼ିକରେ ଯୋଗ୍ୟ ଶିକ୍ଷକ ନିଯୁକ୍ତି କରିଛି, ବିଜ୍ଞାନ କିଟ୍ ଯୋଗାଇଛି ଓ ବୋର୍ଡ ଫଳାଫଳ ଉନ୍ନତ କରିବା ପାଇଁ ଟ୍ୟୁଟୋରିଆଲ ସହାୟତା ପ୍ରଦାନ କରୁଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ବହୁ ଅସୁବିଧା ଥିଲା। ଗର୍ଭବତୀ ମହିଳାମାନେ ଡାକ୍ତରଙ୍କ ପାଖକୁ ଯିବା ପାଇଁ ବହୁ ଦୂର ଚାଲି ଯାଉଥିଲେ। ଲାଞ୍ଜିଗଡ଼ରେ କେବଳ ପାରମ୍ପରିକ ଚିକିତ୍ସା ଉପଲବ୍ଧ ଥିଲା। ଆଜି ବେଦାନ୍ତର ହସ୍ପିଟାଲ ଯୋଗୁଁ ଏହି ଅଞ୍ଚଳରେ ପ୍ରତିବର୍ଷ 60,000ରୁ ଅଧିକ ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ବର୍ତ୍ତମାନ ଲାଞ୍ଜିଗଡ଼ରେ ଜରୁରୀକାଳୀନ ସେବା, ବିଶେଷଜ୍ଞ ରୋଗ ନିର୍ଣ୍ଣୟ ଓ ଅସ୍ତ୍ରୋପଚାରର ସୁବିଧା ଉପଲବ୍ଧ ହେଉଛି। ଏହା ସହିତ ଦୁର୍ଗମ ଗାଁମାନଙ୍କରେ ଭ୍ରାମ୍ୟମାଣ ଚିକିତ୍ସା ୟୁନିଟ୍ ଓ ସ୍ୱାସ୍ଥ୍ୟ ସଚେତନତା ଶିବିର ମଧ୍ୟ ଚାଲୁ ରହିଛି। ଏହି ରିଫାଇନାରୀ କେବଳ ବ୍ୟବସାୟକୁ ଆଗକୁ ନେଉନାହିଁ, ବରଂ ଜୀବିକା ନିର୍ବାହର ଏକ ଇକୋସିଷ୍ଟମ ନିର୍ମାଣ କରିଛି। ଏକ ଏୟାର ଷ୍ଟ୍ରିପ୍ ଏହାକୁ ଆକାଶପଥ ସହ ସଂଯୋଗ କରୁଛି ଏବଂ ରେଳ ଷ୍ଟେସନ ଏହାକୁ ଗ୍ରିଡ୍ ସହିତ ଯୋଡୁଛି। ମୌସୁମୀ ବର୍ଷାରେ ପୂର୍ବରୁ ନଷ୍ଟ ହେଉଥିବା ରାସ୍ତାଗୁଡ଼ିକ ଏବେ ବର୍ଷସାରା ଜିନିଷପତ୍ର, ଲୋକ ଓ ସମ୍ଭାବନା ବହନ କରୁଛି। କିନ୍ତୁ ଏହି ପରିବର୍ତ୍ତନର ଇଞ୍ଜିନ୍ ଓ ଜୀବନରେଖା ଏବେ ବିପଦରେ ଅଛି। ରିଫାଇନାରୀ ବକ୍ସାଇଟ୍ ଉପରେ ନିର୍ଭର କରେ, କିନ୍ତୁ ଖଣି କଟକଣା ଯୋଗୁଁ ଏହା ଘୋର ଅଭାବର ସମ୍ମୁଖୀନ ହେଉଛି। କାର୍ଯ୍ୟକ୍ଷମତା ସୁନିଶ୍ଚିତ କରିବା ପାଇଁ ଉଚ୍ଚ ମୂଲ୍ୟରେ ବକ୍ସାଇଟ୍ ଆମଦାନୀ କରାଯାଉଛି। ସ୍ଥାନୀୟ ସରକାରଙ୍କ ସହ ବେଦାନ୍ତ ସ୍ଥାନୀୟ ବକ୍ସାଇଟ୍ ଅଭାବରୁ କାର୍ଯ୍ୟ ଧୀମା ହୋଇଛି, ଯାହା ଏହା ଚାରିପାଖରେ ନିର୍ମିତ ସମଗ୍ର ଇକୋସିଷ୍ଟମକୁ ପ୍ରଭାବିତ କରୁଛି। ଏହା ଫଳରେ ଏମ୍ଏସ୍ଏମ୍ଇ ବନ୍ଦ ହୋଇପାରେ ଏବଂ ଲୋକେ ଚାକିରି ମଧ୍ୟ ହରାଇ ପାରନ୍ତି। 2 ଦଶନ୍ଧିରେ ହାସଲ ହୋଇଥିବା ପ୍ରଗତି 2 ବର୍ଷରେ ନଷ୍ଟ ହୋଇଯାଇପାରେ। ଏକଦା ବିଜୁବାବୁ କଳାହାଣ୍ଡି ମାଟିକୁ ମର୍ଯ୍ୟାଦା ଦେବାର ସ୍ୱପ୍ନ ଦେଖିଥିଲେ। ଯେତେବେଳେ ଏହି ରିଫାଇନାରୀ ପ୍ରତିଷ୍ଠା ହେଲା, ସେହି ସ୍ୱପ୍ନ ଗତିଶୀଳ ହେଲା। ଆଜି ଆଗକୁ ରାସ୍ତା ସ୍ପଷ୍ଟ, ଯଦି ଆମେ ପ୍ରତିବନ୍ଧକଗୁଡ଼ିକୁ ଦୂର କରିପାରିବା। ଏହି ଅଞ୍ଚଳରେ ବକ୍ସାଇଟ୍ ଖଣି ଖୋଲିବା କେବଳ ଏକ ଶିଳ୍ପ ଆବଶ୍ୟକତା ନୁହେଁ, ବରଂ ଏକ ପିଢ଼ିଗତ ସୁଯୋଗ ହୋଇପାରିବ। ଓଡ଼ିଶାର ପ୍ରଗତିରେ କଳାହାଣ୍ଡି ଏକ ପ୍ରକୃତ ଇଞ୍ଜିନ୍ ହେବାର ଏହା ଏକ ସୁଯୋଗ। କଳାହାଣ୍ଡିର ପାହାଡ଼ଗୁଡ଼ିକ ଏହାର ଭବିଷ୍ୟତର ଚାବିକାଠି ଧରି ରଖିଛନ୍ତି। ବକ୍ସାଇଟ୍ କେବଳ ଏକ ଖଣିଜ ସମ୍ପଦ ନୁହେଁ, ଏହା ଏହି ମାଟିକୁ ଜୀବିତ ରଖିବା ଓ ଏଠାକାର ଲୋକଙ୍କୁ ଆଗକୁ ବଢ଼ାଇବାର ଏକ ଦାୟିତ୍ୱ ବହନ କରେ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା।